କହୁଛନ୍ତି ଏଇଠି ଗୋଟେ 1900 କହୁଛି ତାରିଖଟା, ଏଇଟା ହଉଛି 30 ଏପ୍ରିଲ 1984, ଗୁରୁଜୀଙ୍କ ଯିବାର 6 ବର୍ଷ ଆଗରୁ ସେ ଗୋଟେ ଭିଡିଓ ସନ୍ଦେଶ ପଠେଇଥିଲେ ସମସ୍ତଙ୍କ ପାଇଁ। ସେ ଭିଡିଓ ସନ୍ଦେଶରେ ସେ କଥା କହୁଛନ୍ତି ଯେ ଆପଣଙ୍କ ଭିତରୁ ଶହ ଶହ ଲୋକ ଅଛନ୍ତି ଯୋଉମାନେ ଅଭିଯୋଗ ଆଣୁଛନ୍ତି ଯେ ସାଧନା ଆମେ କରୁଛୁ କିନ୍ତୁ ସିଦ୍ଧି ଆମେ ପାଉନୁ, ଏତେ ଜପ କଲୁ, ଏତେ ପୂଜା ପାଠ କଲୁ, ଭଜନ କୀର୍ତ୍ତନ ବି କଲୁ, ଚମତ୍କାର କିଛି ଆମେ ଦେଖିପାରୁନୁ। ଆଉ ମୋ ମତରେ ଗୁରୁଜୀ କହୁଛନ୍ତି, ମୋ ମତରେ ଅଧିକାଂଶ ଲୋକଙ୍କ ପାଖରେ ଆପଣଙ୍କ ଭିତରେ ଏତେ ଲୋକ ଅଛନ୍ତି ଯୋଉମାନେ କି ଖାଲି ଅଭିଯୋଗ କରୁଛନ୍ତି। ତା ଅର୍ଥ ଯେ ପୂଜା ପାଠ, ମନ୍ତ୍ର ଜପ ଏ ବିଧାନ ବୋଧେ ଭୁଲ ଅଛି, ଋଷିଙ୍କର ଗୋଟେ ଧୋକାବାଜି ଏଇଟା, ଆଉ ଗୋଟେ ବୌଦ୍ଧିକ ମାୟାଜାଲ ସୃଷ୍ଟି କରାହେଇଛି ପୂଜା ପାଠ ନାଁରେ, ଏମିତି ଗୋଟେ ମନକୁ ଆସୁଛି ଆପଣମାନଙ୍କ କଥା ଶୁଣିଲା ପରେ। କିନ୍ତୁ ଏ କଥା ଏଇଆ ନୁହେଁ। ଯଦି ଏମିତି କରିବେ ଯେ ନିରାଶ ହେବେ ଯେ ପୂଜା ପାଠ ସାଧନା ଉପାସନାର କିଛି ଲାଭ ନାହିଁ, ତାହେଲେ ଏଇ ଭାବନାଟାକୁ କାଢି ଦିଅନ୍ତୁ। ମୁଁ ବିଶ୍ୱାସ ସମସ୍ତଙ୍କୁ ଦଉଛି ଯେ ସାଧନା ଯିଏ କରିବ ଠିକରେ ସିଦ୍ଧି ନିଶ୍ଚୟ ସେ ପାଇବ। ଏବଂ ସେ ବାବଦରେ ମୁଁ ଗୋଟେ ପ୍ରମାଣ ମଧ୍ୟ ଦେବି, ଗୋଟେ ସାକ୍ଷୀ ପ୍ରମାଣ ମୋ ପାଖରେ ଅଛି। ମୁଁ ଗୋଟେ ଲୋକ ରଖିଛି ଯାହାକୁ ଯୋଉଭଳି ଭାବରେ ତମେ ପରୀକ୍ଷାଗାରରେ ପରୀକ୍ଷା କରିପାର, ପରୀକ୍ଷା ନବ, ସେଇଠୁ ତମେ ଜାଣିବ ଯେ ପ୍ରକୃତରେ ସାଧନାର ସିଦ୍ଧି ମିଳେ କି ନାହିଁ। ଆଉ ସେ ସାକ୍ଷୀ କିଏ, ଉତ୍ତରରେ ପୁଣି ସେ ନିଜେ କହୁଛନ୍ତି ସେ ନିଜେ ମୁଁ, ସ୍ୱୟଂ ମୁଁ। ମତେ ତମେ ପୃଥିବୀର କୌଣସି ପ୍ରୟୋଗଶାଳାରେ, ଅଦାଲତରେ ଛିଡା କରେଇକି ଦେଖିପାରିବ, ପ୍ରଶ୍ନ ଉତ୍ତର କରିପାରିବ ସାଧନାର ସିଦ୍ଧି ମିଳିଛି କି ନାହିଁ। ଏହାର ପ୍ରମାଣ ତମେ ସେଇଠୁ ପାଇବ, ତାପରେ ମାନିବ ତମେ। ବାସ୍ତବରେ ସାଧନା ଯିଏ କରିବ, ସାଧନା ସହିତ ସିଦ୍ଧି ଯୋଡି ହେଇକି ରହିଛି। ଯେମିତି ବୁଣିବା କାଟିବା କଥା କହିଥିଲି ସେମିତି ରହିଛି। କିନ୍ତୁ ମୁଁ ଯୋଉ ସାଧନା କଲି ଠିକ ଢଙ୍ଗରେ କଲି, ତୁମେ ଯୋଉ ସାଧନା କରୁଛ ଗଲତ ଢଙ୍ଗରେ କରୁଛ, ଭୁଲ ଢଙ୍ଗରେ କରୁଛ, ତେଣୁ ଶିକାୟତ କରୁଛ, ଅଭିଯୋଗ ଆଣୁଛ ଯେ ଆମେ କିଛି ପାଉନୁ। ଭୁଲ ଭାବରେ ଯଦି ମଞ୍ଜିକି ବୁଣିଦବା, ଖାଲି ତମର ଯୋଉ ଭୁଲ ହଉଛି ତାର ଅର୍ଥ ହଉଛି ମଞ୍ଜି ଖାଲି ବୁଣି ଦଉଛ, କିନ୍ତୁ ସେଥିରେ ଖତ ପାଣି ଦବା କଥା ଭୁଲି ଯାଉଛ। ଏଇଟା ବି ସେତିକି ଜରୁରୀ। ନହେଲେ ଫଳ ଫୁଲ ଫୁଟିବ କେମିତି, ଫୁଲ ଫୁଟିବ କେମିତି, ଫଳ ହବ କେମିତି? ତେଣୁ ମୁଁ ସେ କଥା କିନ୍ତୁ କରିଛି, ମଞ୍ଜି ପକେଇଛି, ଖତ ପାଣି ବି ଦେଇଛି। ଚାଲ ତମକୁ ମୁଁ ଦିଟା ଘଟଣା ନିଜ ଜୀବନରୁ କାଢିକି ଦେଖଉଛି, ଶୁଣଉଛି। ବହୁତ ଘଟଣା ଅଛି, ବହୁତ ଅଧିକ ଘଟଣା ଅଛି, କିନ୍ତୁ ସେଗୁଡାକ ତମକୁ ବୁଝେଇ ହବନି, ମୁସ୍କିଲ କଥା ସେଗୁଡା। ଦିଟା ଘଟଣା ମୁଁ ବତଉଛି, ସେଇଟା ତମେ ଅନୁଭବ କରିବ। ପୁଣି ସେ କହୁଛନ୍ତି ଯେ ମୋର ପିତାଜୀ ମତେ 10 ବର୍ଷ ଆୟୁ ଯେତେବେଳେ ହେଲା, ମହାମାନା ମାଲବୀୟଙ୍କ ପାଖକୁ ହିନ୍ଦୁ ବିଶ୍ୱବିଦ୍ୟାଳୟ ଯୋଉ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଅଛି ସେଠି ମତେ ନେଇଗଲେ ଓ ଦୀକ୍ଷା ସଂସ୍କାର କରେଇଦେଲେ। ମାଲବୀୟଜୀ କଣ କଲେ ନା ମତେ ଗାୟତ୍ରୀ ମନ୍ତ୍ର ଦୀକ୍ଷା ଦେଲେ ଏବଂ ଗୋଟେ ପଇତା ପିନ୍ଧେଇ ଦେଲେ। ଆଉ ଗୋଟେ ଖାସ କଥା ମତେ କାନରେ କହିଦେଲେ, ଯୋଉଟା କି ମୋର ଆଜି ବି ମନେ ଅଛି। ସେ କାନରେ କଣ କହିଥିଲେ ମତେ କହିଲେ, ଦେଖ ଗାୟତ୍ରୀ ହଉଛନ୍ତି କାମଧେନୁ। କାମଧେନୁ କିଏ? କାମଧେନୁ ସ୍ୱର୍ଗ ଲୋକର ଥିବା ଗୋଟେ ଗାଈ, ଯାହାର କ୍ଷୀର ପିଇଲେ ଦେବତା ମାନେ ଅଜର ଅମର ହେଇଯାଆନ୍ତି। ଗାୟତ୍ରୀ ମନ୍ତ୍ର ସମସ୍ତଙ୍କ ପାଇଁ ନୁହେଁ, ମାତ୍ର ବ୍ରାହ୍ମଣ ପାଇଁ ସେ ହଉଛି କାମଧେନୁ। ତେଣୁ ବ୍ରାହ୍ମଣଙ୍କ ସମସ୍ତଙ୍କୁ ଆଗ ବନେଇବା ପାଇଁ ପଡିବ, ନିଜକୁ ପ୍ରସ୍ତୁତ ତିଆରି କରିବା ପାଇଁ ପଡିବ। ବ୍ରାହ୍ମଣ ସିଏ ଯିଏ ନିଜର ଜୀବନକୁ ସାଧାରଣ ନାଗରିକ ସ୍ତର ଜୀବନରେ ଗୁଜୁରାଣ ମେଣ୍ଟେଇବ ଏବଂ ବାକି ବଞ୍ଚିଥିବା ବଳିଥିବା ସବୁ କିଛି ସମାଜ ପାଇଁ ଲଗେଇବ। ବ୍ରାହ୍ମଣର ପରିଭାଷା ସେ ଏଇଠି ଦେଲେ, ମାନେ ଦେଇଥିଲେ କି ମାଲବୀୟଜୀ ଜ୍ଞାନ ପାଇଁ ବିଚାର ପାଇଁ ଲୀନ ରହିବ, ତଲ୍ଲୀନ ରହିବ, ସ୍ୱାର୍ଥକୁ ପରମାର୍ଥରୁ ବଦଳେଇ ଦବ। ମୁଁ ଏ କଥାଟାକୁ ଭଲ କରି ବୁଝିଗଲି। ପିତାଜୀ ମାଲବୀୟଙ୍କ ସହିତ କଥା ହେଇକି ମତେ ଯୋଉ ସମାଧାନ ଦେଲେ, ଯୋଉ ପ୍ରଶ୍ନ ସବୁ ପଚାରିଲେ ବ୍ରାହ୍ମଣ ସମ୍ବନ୍ଧରେ, ମତେ ଭାରି ଭଲ ଲାଗିଲା। ମୁଁ ତାକୁ ପଥରରେ ଗୋଟେ ଗାର ଟାଣିଦେଲି ମନରେ। ତାପରେ ମୁଁ ଗାୟତ୍ରୀ ମନ୍ତ୍ର ଜପ ଆରମ୍ଭ କଲି। ଘରକୁ ଫେରିଲି, ଗାୟତ୍ରୀ ମନ୍ତ୍ର ଜପ ଆରମ୍ଭ କଲି। ଜପ ସାଥିରେ ମୋ ଧ୍ୟାନ ସବୁବେଳେ ରହିଲା ଯେ ମତେ ବ୍ରାହ୍ମଣ ବନେଇବାର ଅଛି, ମୁଁ ନିଜେ ବ୍ରାହ୍ମଣ ହେଇଯିବି। ବରାବର ଏଇ ଖିଆଲ ମୋ ମନକୁ ଆସିଥାଏ ଜପ ବେଳେ। ଜପ ତ ମୁଁ କରୁଥାଏ, କିନ୍ତୁ ଖିଆଲ ମୋର ଏଇଟା ରହିଲା, ଧ୍ୟାନ ମୋର ଏଇଟା ରହିଲା ଯେ ମୁଁ ବ୍ରାହ୍ମଣ ହେବି। ଫଳ କଣ ହେଲା ନା 5 ବର୍ଷ ଭିତରେ ମୁଁ ବ୍ରାହ୍ମଣତ୍ୱକୁ ଏତେ ବିକଶିତ କରିଦେଲି ନିଜ ଭିତରେ ଯେ ଆଉ ଠିକ 5 ବର୍ଷ ପରେ ଆଉ ଜଣେ ଗୁରୁ ମୋ ଘରକୁ ଆସିଲେ, ଯେତେବେଳେ ମତେ 15 ବର୍ଷ ହେଇଗଲା। 10 ବର୍ଷରେ ମୁଁ ଶୁଣିଲି, 5 ବର୍ଷ ଜପ କଲି, ବ୍ରାହ୍ମଣ ହବା ପାଇଁ, ବ୍ରାହ୍ମଣତ୍ୱ ବିକଶିତ କରିବା ପାଇଁ ସବୁ ଚେଷ୍ଟା କଲି। 15 ବର୍ଷ ଆୟୁ ଯେତେବେଳେ ହେଇଗଲା, ଆଉ ଜଣେ ଗୁରୁ ମୋ ପାଖକୁ ଆସିଲେ, ମୋ ଘରକୁ ଆସିଲେ। ଇଏ ମୋ ଜୀବନର ଦ୍ୱିତୀୟ ଘଟଣା ମୁଁ ତମକୁ ଶୁଣଉଛି। ଗୁରୁ ନିଜେ ମୋ ସ୍ୱୟଂ ଘରକୁ ମୋର ଆସିଥିଲେ, ମୁଁ ତାଙ୍କୁ ଖୋଜିକି ଯାଇନି। ଏଇଠି ଗୋଟେ ବଡ କଥା ବୁଝିବାର ଅଛି। ଗୁରୁ ନିଜେ ଖୋଜିକି ଆସିଥିଲେ। ଆମେ ନିଜେ ଗୁରୁଙ୍କୁ ଖୋଜିବା ଦରକାର ନାହିଁ, ତାଙ୍କୁ ତଲାସ କରିବା, ତାଙ୍କୁ ଖୋଜିବା ବେକାର କଥା। କାହିଁକି ନା ପାତ୍ରତା ଯେତେବେଳେ ବିକଶିତ ହେଇଯିବ ସେତେବେଳେ ଗୁରୁ ନ ଆସିକି ରହିପାରିବେନି। ଫଳ ଯେତେବେଳେ କଞ୍ଚା ଥାଏ ତାକୁ ଖାଇବା ପାଇଁ ପକ୍ଷୀ ମାନେ ଆସନ୍ତିନି। ଫଳ ଯେତେବେଳେ ପାଚିଯାଏ ତା ସୁଗନ୍ଧ ମାନେ ମହକି ଯାଏ ବାୟୁ, ସେତେବେଳେ କେଜାଣି କୋଉଠୁ କୋଉଠୁ ସବୁ ଚଢେଇ ମାନେ ଦୌଡିକି ଆସନ୍ତି, ସେ ଫଳକୁ ଖାଆନ୍ତି। ମୋ ଜୀବନରେ ବି ଏମିତି ହେଲା। ମୁଁ ବ୍ରାହ୍ମଣତ୍ୱର ଜୀବନ ବଞ୍ଚିଲି। ପ୍ରତିବଦଳରେ ସୂକ୍ଷ୍ମ ଶରୀର ଧରି ମୋର ଗୁରୁ ମୋ ପାଖକୁ ଆସିଲେ ଏବଂ କହିଲେ, ଗାୟତ୍ରୀ ବିଷୟରେ ତୁମେ ଯାହା ଜାଣିଛ ଠିକ ଅଛି, ବାକି ଯାହା ରହିଯାଇଛି ତମକୁ ମୁଁ ଶିଖେଇଦେବି। ଏବଂ ସେଇଟା ସେ କହିଲେ, ଗାୟତ୍ରୀ ମନ୍ତ୍ର ସହିତ ଯୋଡିକି ଗୋଟେ ସିଦ୍ଧାନ୍ତ ରହିଛି ବୁଣିବା ଏବଂ କାଟିବାର, ଯୋଉଟା ଆମେ ଆଲୋଚନା କରିଛେ। ଅର୍ଥାତ୍ ଯୋଉ ଯାହା ବି ତମ ପାଖରେ ଅଛି ଭଗବାନଙ୍କ କ୍ଷେତରେ ମଞ୍ଜି ଆକାରରେ ବୁଣି ଦିଅ, 100 ଗୁଣ ହେଇକି ଫେରି ଆସିବ। ମକା ହଉ, ବାଜରା ହଉ, ଗହମ ହଉ, ଗୋଟେ ଗୋଟେ ଦାନା ବଦଳରେ ଶହ ଶହ ଦାନା ତିଆରି କରିପାରିବ। ତେଣୁ ତମେ ବୁଣିବା କାଟିବା କର ଆରମ୍ଭ। ମୁଁ ସେ ତାଙ୍କୁ ପଚାରିଥିଲି ଭଗବାନଙ୍କ କ୍ଷେତ କୋଉଠି ଅଛି, ଏବଂ ସେ କହିଥିଲେ ଭଗବାନଙ୍କ କ୍ଷେତ ଗୋଟେ ଆଲୋଚନା ହେଇଛି, ଭଲ କରି ଶୁଣ। ଭଗବାନଙ୍କ କ୍ଷେତ କୋଉଠି ନା ସାରା ସମାଜ ହଉଛି ଭଗବାନଙ୍କର ବିରାଟ ରୂପ, ସେଇଠି ତମେ ବୁଣିବ। ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ କିଏ ଆଖିରେ ଦେଖି ନାହିଁ, କାରଣ ସେ ନିରାକାର, ତାଙ୍କୁ ଏଇ ଖାଲି ଆଖିରେ ଦେଖିବି ହବ ନାହିଁ। ଯେମିତି ଆମେ ନିଆଁ ଜଳିବା ହେଲେ ଦେଖୁ, ନିଆଁକୁ ଦେଖିପାରୁ, କିନ୍ତୁ ଗରମୀ ଉତ୍ତାପକୁ ଦେଖିପାରନ୍ତି କେହି? ଉତ୍ତାପକୁ ଅନୁଭବ କରିବେ। ପବନକୁ ଦେଖିପାରନ୍ତି କେହି? ପବନକୁ ଅନୁଭବ କରିହୁଏ। ସେମିତି ଭଗବାନଙ୍କୁ ଦେଖି ହୁଏନି, ଅନୁଭବ କରିହୁଏ। ତେଣୁ ତୁମେ ଭଗବାନଙ୍କ କ୍ଷେତ୍ରରେ ବୁଣିବା ଆରମ୍ଭ କର। ତୁମର ଯୋଉ ସମ୍ପତ୍ତି ଅଛି ସେଇ ସମ୍ପତ୍ତି ଦେଇଦିଅ ତାଙ୍କୁ, ତାପରେ ଦେଖ ଚମତ୍କାର ମିଳୁଛି କି ନାହିଁ। ମୁଁ ତାପରେ କହିଲି ମୋ ପାଖରେ ତ କିଛି ବି ନାହିଁ, ମୁଁ ଯୋଉ କୁର୍ତ୍ତା ଧୋତି ପିନ୍ଧିକି ବସିଛି ସେତିକି ମୋର ସମ୍ପତ୍ତି। ତାପରେ ସେ ପୁଣି ମତେ ମନେ ପକେଇଲେ ତିନିଟା ଜିନିଷ ଭଗବାନ ଦେଇଛନ୍ତି। ଗୋଟେ ତୁ ଉପାର୍ଜନ କରିଛୁ, ଶରୀର ସହିତ ଯୋଡି ହେଇକି ଶରୀର ସହିତ ରହିଛି ତିନିଟା କଥା, ସମୟ, ଶ୍ରମ ଆଉ ବୁଦ୍ଧି। ଚତୁର୍ଥ ହଉଛି ତୋର ସମ୍ପଦା। ସମ୍ପଦା କଥା ମୁଁ କହୁନାହିଁ, ଆଗ ସମୟ, ଶ୍ରମ ଆଉ ବୁଦ୍ଧି କଥା ଆଗ କହୁଛି ବୋଲି ସେ ବୁଝେଇଦେଲେ। ଏଇ ଯୋଉ ଚତୁର୍ଥ ସମ୍ପତ୍ତି, ଚତୁର୍ଥଟା ହଉଛି ସମ୍ପତ୍ତି, ସେଇଟା ତ ଲଗେଇଦେ, ତାକୁ ଭଗବାନଙ୍କ ପାଖକୁ ଲେଖେଇଦେ। ଗୁରୁ ତାପରେ କହିଲେ, ମାଲବୀୟଙ୍କୁ ଯାହା ଇଏ ଶୁଣିଥିଲେ, ତାପରେ ଆହୁରି ତାଙ୍କର ଦୃଷ୍ଟିକୋଣ ଆହୁରି ମାନେ ଚଉଡା ହେଇଗଲା। ଏବଂ ସେ କହିଲେ ବ୍ରାହ୍ମଣ ଭଳି ବନେଇବ, ଅର୍ଥାତ୍ ଯୋଉ କହିଥିଲେ ମାଲବୀୟ, ବ୍ରାହ୍ମଣ ମାନେ ହଉଛି ସଂଯମୀ। ସଂଯମୀ ମାନେ ଯିଏ ନିଜର ଇନ୍ଦ୍ରିୟ ଉପରେ ସଂଯମ ରଖେ, ଧନ ଉପରେ ସଂଯମ ରଖେ, ସମୟ ଉପରେ ସଂଯମ ରଖେ, ବିଚାର ଉପରେ ନିୟନ୍ତ୍ରଣ ରଖେ, କେହି କେବଳ ବ୍ରାହ୍ମଣ ହବ, ତାହେଲେ ଯାଇକି ଶାରୀରିକ ଶକ୍ତି, ସମସ୍ତ ଶକ୍ତି ଏକାଗ୍ର ହବ। ଯେମିତି ବାରୁଦକୁ ବିକ୍ଷିପ୍ତ କରି ଗୋଟେ ଜାଗାରେ ରଖିକି ନିଆଁ ଲଗେଇଦେଲେ ଭକ୍ କିନି ଜଳିଯିବ, ସାଉଣ୍ଡ ହବନି। କିନ୍ତୁ ସେଇ ବାରୁଦକୁ ଯଦି ଏକାଠି କରିକିରି ଗୋଟେ ଗୋଳି ତିଆରି କରିକି ବନ୍ଧୁକରେ ଚଲେଇଦବା, କମାଲ ଦେଖିପାରିବା। ତା ନାଁ ହଉଛି ଏକାଗ୍ରତା। ଜୀବନ ଏକାଗ୍ରତା ସେଇଟାକୁ କହନ୍ତି। ତେଣୁ ମୁଁ 10 ବର୍ଷ ଧରିକିରି ବ୍ରାହ୍ମଣ ହବା ପାଇଁ ଚେଷ୍ଟା କଲି। 5 ବର୍ଷ, 10 ବର୍ଷ ବୟସରେ 5 ବର୍ଷ ପୁରା ଯତ୍ନ କଲି। ବ୍ରାହ୍ମଣର ଚିନ୍ତନ କେମିତି ହବ, ବ୍ୟବହାର କେମିତି ହବ ତାକୁ ଜାଣିଲି। ତାପରେ ମୁଁ ବ୍ରାହ୍ମଣ ହେଇଗଲି। ମୁଁ କଣ ବ୍ରାହ୍ମଣ ନଥିଲି କି? ନାଇଁ ନାଇଁ, ବଂଶ ଦୃଷ୍ଟିରୁ, ଜାତି ଦୃଷ୍ଟିରୁ ମୁଁ ବ୍ରାହ୍ମଣ, ସମ୍ମାନୀୟ ବ୍ରାହ୍ମଣ ଘରେ ଜନ୍ମ ହେଇଥିଲି। କିନ୍ତୁ କୌଣସି ବ୍ୟକ୍ତି ଜନ୍ମରୁ ବ୍ରାହ୍ମଣ ହୁଏନି, କର୍ମରେ ହୁଏ। ଏ କଥାକୁ ଭୁଲିଯିବନି। ମୁଁ କର୍ମ କରିକି ନିଜକୁ ବ୍ରାହ୍ମଣ ବନେଇଲି। ଜନ୍ମ ହେଇଥିଲି କୋଉଦିନ ଟା ଭୁଲିଯାଅ। ଯେତେବେଳେ ମତେ ବହୁତ ବୟସ ହେଇଗଲା, ହିନ୍ଦୁସ୍ଥାନର ବହୁତ ବଡ ଲୋକ, ବଡ ବଡ ଲୋକ ମୋ ପାଖକୁ ଥରେ ଆସିଥିଲେ। ସେମାନେ ଶୁଣିଥିଲେ ଯେ ଇଏ ଆଦମୀ, ଇଏ ଲୋକଟି ଏମିତି ଗୋଟେ ଲୋକ, ଯାହା ସେ କହିବ ତା ପାଟିରୁ ଯାହା ବାହାରିବ 100% ସତ ହେଇଯିବ। କେମିତି ସତ ହୁଏ ମୋ କଥା? ମୁଁ ଯାହା କୁହେ ସତ ହୁଏ। ଚୁଙ୍ଗି ଋଷିଙ୍କ କଥା ମୁଁ ତମକୁ ଶୁଣେଇଦେବି। ଚୁଙ୍ଗି ଋଷି ଥିଲେ, ଥରେ ସାପ ଦେଲେ, ଅଭିଶାପ ଦେଲେ ରାଜା ପରୀକ୍ଷିତଙ୍କୁ, ତକ୍ଷକ ଦଂଶନରେ 7 ଦିନ ଯିବେ ସେ ଚାଲିଗଲେ। ଆଉ ଥରେ ବରଦାନ ଦେଲେ ରାଜା ଦଶରଥଙ୍କୁ, ଏକାଥରେ 4 ପିଲା ହେଲେ, ଭଗବାନ ହେଇକି 4 ଜଣ ଆସି ଜନ୍ମ ହେଇଗଲେ। ଏଇଟା କିଏ ଦେଲେ? ଚୁଙ୍ଗି ଋଷିଙ୍କ ବ୍ରାହ୍ମଣତ୍ୱ ଦେଲା, ତାଙ୍କ ଜିହ୍ୱା ଦେଲା। ସବୁ ଲୋକ ବ୍ରାହ୍ମଣ ହେଇପାରିବେନି। ବ୍ରାହ୍ମଣ ଜନ୍ମରୁ କେହି ହୁଏନି, କର୍ମରୁ ହୁଏ। ତାପରେ ସେ ଲୋକମାନେ ଯୋଉ ଆସିଲେ, ବରିଷ୍ଠ ଲୋକ ସବୁ ମତେ ପଚାରିଲେ, ସିଦ୍ଧି ଆପଣ କେମିତି ମିଳିଲା, ଆମକୁ ଟିକେ ଶିଖେଇ ଦିଅନ୍ତୁ। ମୁଁ ତାଙ୍କୁ କହିଥିଲି ଯେତେ ବି ସିଦ୍ଧି ମୁଁ ପାଇଛି ସେଟା ସବୁ ବ୍ରାହ୍ମଣ ବନିବାର ସିଦ୍ଧି, ବ୍ରାହ୍ମଣତ୍ୱର ଚମତ୍କାର ଏଗୁଡା ସବୁ। ଯେତେ ଯାହା ମୁଁ ପାଇଛି ବିଶେଷତ୍ୱ ସବୁ ବ୍ରାହ୍ମଣତ୍ୱର ପରିବର୍ତ୍ତନ ଦ୍ୱାରା ପାଇଛି। ମୋର ପ୍ରଥମ ବହି ଯେତେବେଳେ ଗୋଟେ ଛପାଇଥିଲି ଗାୟତ୍ରୀ ବ୍ରାହ୍ମଣ କି କାମଧେନୁ, ଲୋକେ ତାକୁ ବୁଝିପାରିଲେ। ପୁରାତନ ପଣ୍ଡିତ ମାନେ ଯୁକ୍ତି କଲେ, କହିଲେ ଏଇଟା ବ୍ରାହ୍ମଣଙ୍କର କାମଧେନୁ, ଏକୁ ବ୍ରାହ୍ମଣ ଗାୟତ୍ରୀ ଜପ କରିବା କଥା, ଅନ୍ୟମାନେ କାହିଁ ଜପ କରିବେ? ମୋର ଉଦ୍ଦେଶ୍ୟକୁ ବୁଝିପାରିଲେନି। ଆରେ ବ୍ରାହ୍ମଣ ଜନ୍ମରୁ ନୁହେଁ, କର୍ମରୁ ହୁଏ। ମହାତ୍ମା ଗାନ୍ଧୀ ବଣିଆ ଥିଲେ ବୋଲି କହନ୍ତି, ମୁଁ ତ କହେ ସେ ବ୍ରାହ୍ମଣ ଥିଲେ। ମୁଁ ନିଜ କାମକୁ ବ୍ରାହ୍ମଣରେ କାମରେ ବଦଳେଇ ଦେଲି। ଆଉ ଯେତେବେଳେ ଲୋକେ ଅଭିଯୋଗ କଲେ ସେ ବହି ସମ୍ବନ୍ଧରେ, ମୁଁ ସେ ବହିଟାକୁ ବୁଝେଇବା ପାଇଁ ଚେଷ୍ଟା କଲି, ଲୋକେ ତାର ଭୁଲ ମତଲବ ନିକାଲିଲେ। ତାପରେ ମୁଁ ସେ ବହି ନାଁ ଆଉ ଥରେ ଛପେଇଲି, ନାଁ ଦେଇଦେଲି ଗାୟତ୍ରୀ ହିଁ କାମଧେନୁ, ଗାୟତ୍ରୀ ହିଁ କାମଧେନୁ, ବ୍ରାହ୍ମଣର କାମଧେନୁ, ବ୍ରାହ୍ମଣଟାକୁ ଉଠେଇଦେଲି। ଏଇଟା ସିନା କଲି, କିନ୍ତୁ ମୋ ଭିତରେ ବିଶ୍ୱାସ ଏବେ ବି ଅଛି ଯେ ଗାୟତ୍ରୀ ମାତ୍ର ବ୍ରାହ୍ମଣଙ୍କର କାମଧେନୁ, ଆଉ କାହାର ସେ ହେଇପାରିବ କି? ଚୋରର ହବ, ଠକର ହବ, ଜାଲସାଜର ହବ, ହେଇପାରିବନି। ତେଣୁ ସାଧନା କରିବା ପୂର୍ବରୁ ଆଗ ବ୍ରାହ୍ମଣ ହବା ପାଇଁ ପଡିବ। କପଡା ରଙ୍ଗ ପୂର୍ବରୁ ଯେମିତି ଧୋଇବା ଆବଶ୍ୟକ ପଡେ, ମଇଳା କପଡା ରଙ୍ଗ ଧରେନି। ତେଣୁ ଆଗ ନିଜକୁ ଶୁଦ୍ଧ କରିବା ପାଇଁ ପଡିବ, ପବିତ୍ର କରିବା ପାଇଁ ପଡିବ। ଆଉ ଜୀବନକୁ ଶୋଧନ କରିବା ପାଇଁ ସବୁଠୁ ବଡ ଡିଟରଜେଣ୍ଟ ହଉଛି ସେବା। ସେବା ବିନା କୌଣସି ସାଧନା ସଫଳ ହବ ନାହିଁ, ଏଇଟା ମନେ ରଖିକି ଯାଅ। ବ୍ରାହ୍ମଣ ସାଧୁ ପ୍ରଥମେ ଯୋଉ ଥିଲେ, ସେମାନେ ସାରା ଜୀବନ ସେବା କରୁଥିଲେ। ଆଜି ସାଧୁର ନାମ ବି ଦେଖିବା ପାଇଁ ମିଳୁନି, ପ୍ରକୃତ ସାଧୁ ଆଜି ନାହାନ୍ତି। ବାବାଜୀ ମାନେ ଦେଖା ଯାଉଛନ୍ତି, ଯୋଉମାନେ ଭିକ ମାଗୁଛନ୍ତି, ମାଳା ଗଡଉଛନ୍ତି, ରିଦ୍ଧି ମିଳିବ, ସିଦ୍ଧି ମିଳିବ, ବୈକୁଣ୍ଠ ମିଳିବ ବୋଲି କହୁଛନ୍ତି। କିନ୍ତୁ ମୁଁ ସେମାନଙ୍କୁ ଦେଖି ନାହିଁ। ମୁଁ ପୁରୁଣା ଋଷି ମାନଙ୍କର ଜୀବନର ଆଧାରରେ ନିଜର ନିଜକୁ ଗଢିଲି, ବ୍ରାହ୍ମଣତ୍ୱକୁ ବିକାଶ କଲି, ସେବାରେ ଲଗେଇଦେଲି। ପୂଜା ଯାହା କରିବା କଥା ମୁଁ ରାତିରେ କରେ ଶୋଇବା ପୂର୍ବରୁ, ଏବଂ ସୂର୍ଯ୍ୟ ଉଦୟ ଭିତରେ ସାରିଦିଏ। ସୂର୍ଯ୍ୟ ଉଦୟ ପରେ ମୁଁ ପୂଜା କରେ ନାହିଁ। ସୂର୍ଯ୍ୟ ଉଦୟ ହେଲା ପରେ ଏଇ ସମୟ ଅସ୍ତ ହେଲା ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ସମୟ ସମସ୍ତ ସମୟ ସମାଜ ସେବା ଲଗେଇଦିଏ। ଏଇଟା ହେଲା ମୋର ଭଜନ, ଏଇଟା ହେଲା ମୋର ଉପାସନା, ଏଇଟା ମୋର ହେଲା ପୂଜା। 4ଟା ସମ୍ପତ୍ତି ଗୁରୁଜୀ କହିଥିଲେ କ୍ଷେତ୍ର ଦେବା ପାଇଁ। ସମୟକୁ ମୁଁ ସମାଜରେ ଲଗେଇଦେଲି। ସମୟକୁ ଶ୍ରମ ଯେତେ ମୁଁ କରିଛି ସେଇଥିପାଇଁ ଲଗେଇଛି, ଯେତେ ଝାଳ ବହିଛି ମୋର ବେପାର ପଇସା ପାଇଁ ଲଗେଇ ନାହିଁ। ବୁଦ୍ଧି କେବେ ବି ଜାଲସାଜି ପାଇଁ ମୋର ଲଗେଇନି, ଚୋରି ପାଇଁ ଲଗେଇନି। ଏଇ କଥା କେବଳ ଭାବିଛି ଲୋକ କଲ୍ୟାଣ କେମିତି ହବ, ସମାଜର ସତ୍ପ୍ରବୃତ୍ତି ସମ୍ବର୍ଦ୍ଧନ କେମିତି ହବ, ଏଇଥିରେ ମୋ ବୁଦ୍ଧିକୁ ଲଗେଇ ଦେଇଛି। ଏଇ 3ଟା କଥାକୁ ବୁଣିକିରି ମତେ କଣ ମିଳିଲା ତମେ ଜାଣିବା ପାଇଁ ଚାହୁଁଛ ତ? ସମୟକୁ ମୁଁ ଠିକ ଉପଯୋଗ କଲି, ମତେ 5 ଗୁଣା ସମୟ ଅଧିକ ମିଳିଲା। ଆହୁରି ପରେ କହିଛନ୍ତି 500 ଗୁଣା। ଏବେ ତ ଏବେ ପର୍ଯ୍ୟନ୍ତ ମୋ ଜୀବନର ଯୋଉ ଲେଖାଯୋଖା ଆକାଉଣ୍ଟ ତମେ ଦେଖିବ, କେତେ ବଡ ସଂଗଠନ ତିଆରି ମୁଁ କରିଛି, ଏକୁଟିଆ କରିଛି। 24 ଲକ୍ଷର 24 ପୁରସ୍କରଣ କରିଛି। ଶରୀରର ମୋର ଓଜନ ଯେତେ ତାଠୁ ଅଧିକ ଓଜନର ସାହିତ୍ୟ ଲେଖିଛି। 5 ଜଣ ବ୍ୟକ୍ତି ନିରନ୍ତର 8 ଘଣ୍ଟା ପ୍ରତିଦିନ ପରିଶ୍ରମ କଲେ ଯେତେ କାମ ହବ ସେତି କାମ ମୁଁ ପ୍ରତ୍ୟେକ ଦିନ କରିଛି। ତେଣୁ ମୋର ସମୟ 500 ଗୁଣ ହେଇକିରି ଫେରି ଆସିଛି। ଅଳ୍ପ ଦିନର ଜୀବନ ଭିତରେ କମାଲ କରିକି ମୁଁ ଦେଖେଇ ଦେଇଛି, ଯୋଉଟା 200 ବର୍ଷ ଲୋକ ବଞ୍ଚିଥିଲେ କରିପାରିଥାନ୍ତି। ଶ୍ରମ ମଧ୍ୟ ମୁଁ କରିଛି, ଜନତାକୁ ସୁଖୀ ଦେଖିବା ପାଇଁ କରିଛି। ମୋ ଘରକୁ ଯିଏ ଆସେ ଖାଲି ହାତରେ କେହି ଫେରେନି। ଲୋକେ କହନ୍ତି ଆଚାର୍ଯ୍ୟଜୀଙ୍କ ଘରକୁ ଗଲେ କେହି ଖାଲି ହାତରେ ଫେରେନି, ଭୋକରେ ଶୋଷରେ ଯିବ, ଖାଇ ପିଇକି ଆସିବ, ଯନ୍ତ୍ରଣାରେ ଛଟପଟ ହେଇକି ଯିବ, ଦବା ଦାରୁ ଔଷଧ ନେଇକି ଆସିବ। ଏଇଟା କହନ୍ତି ସେବା। ସେବା ଅର୍ଥ ପ୍ରେମ, ଭଲ ପାଇବା। ମୁଁ ଜୀବନ ଭର ସେୟା ଦେଇଛି ଲୋକଙ୍କୁ ଏବଂ ପାଇଛି ମଧ୍ୟ ସେୟା, ବାଣ୍ଟିଛି ଏବଂ ସାଉଁଟିଛି। ଲବାଲବ ମୋ ଜୀବନ ଭରି ଯାଇଛି ଏଥିରେ। ଏଇ ଯୋଉ ଲକ୍ଷ ଲକ୍ଷ ଲୋକ ମୋର କଥାରେ ଇଶାରାରେ ନାଚୁଛନ୍ତି, ଚାଲୁଛନ୍ତି, ସେମାନେ ମୋର ବ୍ୟାଖ୍ୟାନରେ ଚାଲୁନାହାନ୍ତି, ସେମାନେ ମୋର ପ୍ରେମ ଦ୍ଵାରା ପ୍ରଭାବିତ ହେଇଛନ୍ତି, ଭଲ ପାଇବା ଦ୍ଵାରା ପ୍ରଭାବିତ ହେଇଛନ୍ତି। ବୁଦ୍ଧି ମୋର, ବୁଦ୍ଧି କଥା ମୁଁ କହିଦେବି, ବୁଦ୍ଧି ମୋର ଏତେ ବଢିଛି ଯେ ଲକ୍ଷ ଲକ୍ଷ ଲୋକଙ୍କର ବଙ୍କା ତେଢା ବୁଦ୍ଧିକୁ ସିଧା କରିବା ପାଇଁ ସେ ବୁଦ୍ଧି କାମରେ ଲାଗିଛି ମୋର। ମୁଁ ଏମଏ କରିନି, ପିଏଚଡି ବି କରିନି, ଡିଗ୍ରୀ ବି ନାହିଁ ମୋର, କିନ୍ତୁ ମୁଁ ଯୋଜନା କରିଛି। କୋଉ ଯୋଜନା? ପୁରା ସମାଜର ସାରା ବିଶ୍ୱର କାୟାକଳ୍ପ କରିବାର ଯୋଜନା ମୁଁ କରିଛି। ସରକାର ଯାହା କମିଶନ ବସେଇ କରିପାରିବେନି। ମୁଁ ଯେତେ ସାହିତ୍ୟ ଲେଖିଛି, ବେଦ ପୁରାଣର ଭାଷ୍ୟ କରିଛି, ଏଇଥିରୁ ଅନ୍ଦାଜ କରନି ମୁଁ କେତେ ବୁଦ୍ଧିମାନ, ବରଂ ଏଇଥିରୁ ଦେଖ ଯେ ମୋର ବୁଦ୍ଧି କେତେ ବଡ ସାର୍ଥକ ଯୋଜନା ବନେଇଛି, କୋଉ ଦିଗରେ ଯାଇଛି। ସମଗ୍ର ଯୁଗର ନବନିର୍ମାଣ ପାଇଁ ଏ ବୁଦ୍ଧି ମୋର ଲାଗିଛି। ଏଇଥିରୁ ତମେ ଅନୁମାନ କର କେତେ ବଡ, କେତେ ବୁଦ୍ଧି ମୋର ଫେରିଛି, କେତେ ଗୁଣ ହେଇଛି। ସମ୍ପତ୍ତି କଥା ମୁଁ କହିବି, ଧନ ଧନ ମୋ ପାଖରେ ନଥିଲା, ମୁଁ ତ ଧନ ଉପାର୍ଜନ କରିନାହିଁ। ଯାହା ମୋର ପିତାଜୀ ଛାଡିକି ଯାଇଥିଲେ ମରିବା ପୂର୍ବରୁ 2000 ବିଘା ଜମି, ସେଇଟାକୁ ମୁଁ ସମାଜ ସେବାରେ ଲଗେଇ ଦେଇଛି। ଏବଂ ତା ପୂର୍ବରୁ ପିଲାଙ୍କୁ ପଚାରିଥିଲି, ଏ ପୁସ୍ତେଇନି ଜମି ତମର ଅଧିକାର ଅଛି, ତମେ ନବ କି? ଯଦି ନବ କହିଦିଅ। ପିଲାମାନେ କହିଥିଲେ ଆପଣ ଆମକୁ ପଢେଇଛନ୍ତି, ନାୟକ ବନେଇ ଦେଇଛନ୍ତି, ଏ ପଇସାର ଆମର ଅଧିକାର ନାହିଁ। ଏ ସବୁ ଜମିକୁ ଦାନ କରିଦେଲି, ପତ୍ନୀଙ୍କର ଯେତେ ଗହଣା ଥିଲା ସବୁ ବିକିଦେଲି, କିସ୍ତ ଭରିକିରି ଯୋଉ ଯୋଉ କାମରେ ଲଗେଇଦେଲି। ଆଗ ମଥୁରାରେ, ଆଗ ମୋ ଘର ପାଖରେ ଗାଁରେ ସ୍କୁଲଟେ କଲି, ସେଠି ଇଣ୍ଟର କଲେଜ ବି ହେଇଯାଇଛି। ଗାୟତ୍ରୀ ତପଭୂମି ଲଗେଇଦେଲି, ସେଠି ଅବଶ୍ୟ ଅନେକ ଲୋକ ଦେଲେ ପରେ, କିନ୍ତୁ ମୋର ପ୍ରଥମ କିସ୍ତି ମୁଁ ଦେଲି। ଶାନ୍ତିକୁଞ୍ଜ ତମେ ଦେଖିଛ, ବ୍ରହ୍ମବୃକ୍ଷ ଦେଖିଛ, 2400 ଶକ୍ତି ପୀଠ ଦେଖିଛ, କୋଟି କୋଟି ଟଙ୍କାର ବିଲ୍ଡିଂ ଦେଖିଛ। ଏଥିରେ ଅନ୍ଦାଜ ଲଗାଅ କେତେ ଧନ ଭଗବାନ ମତେ ଦେଇଛନ୍ତି, ଆଉ ମୁଁ କେତେ ବୁଣିଥିଲି ଆଉ କେତେ ଗୁଣ ହେଇଛି ଆସିଛି। ସହସ୍ର କୁଣ୍ଡିଆ ଯଜ୍ଞ ହେଇଛି ମଥୁରାରେ, ଏବଂ କେତେ ଟଙ୍କା ପ୍ରତିଦିନ ଖର୍ଚ୍ଚ ହୁଏ ମଥୁରାରେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ଜାଣେ କୋଉଠି ସେ ପଇସା ଆସେ? ମୁଁ ପ୍ରତିଜ୍ଞା କରିଥିଲି କୌଣସି ମଣିଷକୁ ପଇସା ମାଗିବିନି, ହାତ ପଛାରିକି ତାକୁ ଭିକ ମାଗିବିନି, ଯାହା ଦେବେ ଭଗବାନ ଦେବେ। ଏବଂ ଭଗବାନ ହିଁ ଦେଇଛନ୍ତି। ପରିଣାମରେ ଯେତେ ମୁଁ ବୁଣିଛି ତାଠୁ ବହୁତ କେତେ ଗୁଣ ଅଧିକ କାଟିଛି ତମେ ଦେଖୁଛ। ଯେତେ ସାଧନା ଦ୍ଵାରା ଯୋଉ ସିଦ୍ଧି ମିଳିବା କଥା ସବୁ ମତେ ମିଳି ଚାଲିଛି। ଆଉ ଏବେ ଯାହା ବଞ୍ଚିବା ବଞ୍ଚିଛି ସମୟ, ସେ କଥା ମୁଁ କହିବି। ସେ ମୋ ଯେତେବେଳେ ପର୍ଯ୍ୟନ୍ତ ମୋ ଶରୀର ରହିଛି ଆଉ ଯେତେ ବର୍ଷ ରହିବ, ମୁଁ ସମାଜ ପାଇଁ ମୋର ରୋମ ରୋମରେ ସବୁ କଥାକୁ ଲଗେଇଦେବି, ଇଏ ମୋର ସଂକଳ୍ପ ଅଛି। ଆଉ ଆକୁ ହିଁ କହନ୍ତି ସାଧାରଣ ସିଦ୍ଧି। ସାଧନା ସିଦ୍ଧିର କଥା ଗୁରୁଜୀ କଥା କହିଲେ, ସେ କଥା ସେ କହିଲେ ଉପାସନା ତମେ କର, ସାଧନା ତମେ କର, ଆରାଧନା ତମେ କର। ଉପାସନା କରିଛି ମୁଁ, ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛି। ଉପାସନା ମାନେ ମୋ ପାଇଁ ସମର୍ପଣ। ସାଧନା ମାନେ ମାଳା ଜପିବା ନୁହେଁ, ସାଧକର ଜୀବନ ବଞ୍ଚିବା, ନିଜର ଇନ୍ଦ୍ରିୟକୁ ସାଧିବା, ମନ ବୁଦ୍ଧିକୁ ସଂଯୋଗ କରିବା, ଏଇଟାକୁ ମୁଁ ସାଧନା ବୋଲି ବୁଝିଗଲି। ଆରାଧନା ମାନେ ଯାହା ମୁଁ ଏବେ କହିଲି, ସମାଜ ପାଇଁ, ଦେଶ ପାଇଁ, ସଂସ୍କୃତି ପାଇଁ, ଧର୍ମ ପାଇଁ, ଭଗବାନଙ୍କ ପାଇଁ ଜୀବନ ବଞ୍ଚିବା। ଭଗବାନଙ୍କର ବିରାଟ ରୂପ ହଉଛି ସମାଜ, ସେ ବିଶ୍ୱାତ୍ମା। ଜନମାନସକୁ ଉଚ୍ଚକୁ ଉଠେଇବା ପାଇଁ, ଜନକଲ୍ୟାଣ ପାଇଁ ଯେତେ କାମ କରାଯାଇ ପାରିବ ତାକୁ ହିଁ କହନ୍ତି ଆରାଧନା। ଜୀବନ ଭର, ଜୀବନ ଯାକ ମୁଁ ଆରାଧନା କଲି, ସାଧନା କଲି, ଉପାସନା କଲି, ପରିଣାମ ତୁମ ଆଗରେ ଅଛି। ପୃଥିବୀର ଯେକୌଣସି ଗବେଷଣାଗାରରେ ମତେ ନେଇକି ପରୀକ୍ଷା କର, ଦେଖିବ ମୁଁ କଣ ଲଗେଇଥିଲି ଆଉ କଣ ପାଇଥିଲି। ଏଇ କଥା କହିକିରି ସେ ସମାପ୍ତ କରିଛନ୍ତି। ଏଇଟା 30 ଏପ୍ରିଲ 1984 ବାର୍ତ୍ତା। ଏ ପ୍ରସଙ୍ଗରେ ଆଉ ଗୋଟେ କଥା ମଧ୍ୟ ମୁଁ କହିଦେବି। ଗୁରୁଜୀ ଲେଖିଥିଲେ, ମୋର ବିଚାରକୁ ତୁମେ ପଢ ଏବଂ ଏଇଟା ଗୋଟେ ନିଆଁ, ସେ ନିଆଁର ସ୍ଫୁଲିଙ୍ଗକୁ ଅନେକ ଲୋକଙ୍କ ପାଖରେ ପ୍ରସ୍ତୁତ କରିଦିଅ। ଜୀବନର ବାସ୍ତବିକତା ଲୋକ ବୁଝୁନାହାନ୍ତି, ଖେୟାଲି ଦୁନିଆ, ସ୍ୱପ୍ନ ଦୁନିଆରେ ବଞ୍ଚୁଛନ୍ତି, ତାଙ୍କୁ ସେଠୁ ବାହାର କରିଦେବି। ଜୀବନର ବାସ୍ତବିକତା ସହିତ ତାଙ୍କର ସମ୍ମୁଖୀନ ମୁଁ କରେଇଦେବି, ପରିଚୟ କରେଇଦେବି। ତେଣୁ ତୁମେ ଏଇଆ କର, ତୁମ ପାଖରେ ଯେତେ ଲୋକ ଅଛନ୍ତି ମୋ ବିଚାରକୁ ତାଙ୍କ ପାଖରେ ନେଇ ପହଞ୍ଚେଇ ଦିଅ। ଇଏ କାମ ତୁମେ ନିଜ କାମ ଯୋଉ କରୁଛ ରୋଜଗାର କରିବା ପାଇଁ, ସେ କାମ ସହିତ ବି କରିପାରିବ। କିଏ କହୁନି ତମେ ରୋଜଗାର କରିବା ବନ୍ଦ କର, ଯାହା ବି କରୁଛ ତା ସହିତ ମିଶେଇକି ଏ କାମ କରିପାରିବ। ଯୁବ ସାହିତ୍ୟକୁ ନେଇକରି ପଡୋଶୀ ମାନଙ୍କ ଘରେ ପହଞ୍ଚାଅ, ସେମାନେ ପଢନ୍ତୁ, ତାଙ୍କୁ ମୋର ବିଚାର ଦିଅ, ମତେ ଆଗକୁ ବଢିବା ପାଇଁ ଦିଅ, ମୁଁ ଚାହୁଁଛି ଆଗକୁ ଯିବା ପାଇଁ, ସମ୍ପର୍କ ବନେଇବା ପାଇଁ ଦିଅ, ଯାହାଫଳରେ ବିଚାରଶୀଳଙ୍କ ପାଖରେ, ଶିକ୍ଷିତଙ୍କ ପାଖରେ ମୁଁ ଯାଇକି ପହଞ୍ଚିବାର ସମର୍ଥ ହେବି। ଏଥିରୁ କମରେ ମୋ କାମ ହବ ନାହିଁ। ଯିଏ ବି ମୋ ବିଚାର ପଢିବ, ବୁଝିବ, ସେଇ ହିଁ ମୋର ଶିଷ୍ୟ ହବ। ମୋର ବିଚାର ବଡ ତୀକ୍ଷ୍ଣ, ଦୁନିଆକୁ ଓଲଟେଇ ଦବାର ମୁଁ ଦାବା କରିଛି। ଏଇ ସିଦ୍ଧାନ୍ତ ଦ୍ଵାରା ନୁହେଁ, ମୋର ସଶକ୍ତ ବିଚାର ଦ୍ଵାରା ମୁଁ କରିବି। ତୁମେ ବିଚାରକୁ ଚାରିଆଡେ ବ୍ୟାପକ କରିଦିଅ, ମତେ ସାହାଯ୍ୟ କର। ଏବେ ମୋର ନୂଆ ପିଢି ଦରକାର, ନୂଆ ଜେନେରେସନ ଦରକାର। ସେଥିପାଇଁ ତୁମେ ପଢା ଲେଖା ବିଚାରଶୀଳଙ୍କ ପାଖକୁ ମତେ ନେଇଯାଅ, ସେମାନଙ୍କୁ ଖୁସାମତ କର, ତାଙ୍କ ଦୁଆର ଖଟଖଟ କର, ଯେକୌଣସି ପ୍ରକାର ସମ୍ଭବ ମୋର ବିଚାରକୁ ନେଇକି ତାଙ୍କ ପାଖରେ ପହଞ୍ଚେଇ ଦିଅ। ସାରା ବିଶ୍ୱକୁ ମୁଁ ମୋର କାର୍ଯ୍ୟକ୍ଷେତ୍ର ବନେଇ ଦେଇଛି। ବିଚାର କ୍ରାନ୍ତି ଅଭିଯାନ ତା ନାଁ ଦେଇଛି, ସବୁଠୁ ବଡ ଆବଶ୍ୟକତା। କାରଣ ଏ ଯୁଗର ସମସ୍ୟା ହଉଛି ମଣିଷର ବୁଦ୍ଧି ଖରାପ ହେଇଯାଇଛି। ପଇସା କମ ନାହିଁ, କୌଣସି କଥା କମ ନାହିଁ, କେବଳ ବୁଦ୍ଧି ଖରାପ ହେଇଯାଇଛି। ଏଇ କାରଣରୁ ସମସ୍ୟା ସୃଷ୍ଟି ହେଇଛି। କେବଳ ଅକଲକୁ ଠିକ କର, ବୁଦ୍ଧିକୁ ଠିକ କରିଦେଲେ ସବୁ ଠିକ ହେଇଯିବ। ତେଣୁ ତମେ ସମସ୍ତଙ୍କୁ ବିଚାର କ୍ରାନ୍ତିରେ ଭାଗ ନେବା ପାଇଁ ପଡିବ। ବ୍ୟକ୍ତି ହଉ, ସମାଜ ହଉ, ଦେଶ ହଉ, ଧର୍ମ ହଉ, ସଂସ୍କୃତି ହଉ, ତାର ବିକାଶ କରିବା ପାଇଁ, ବିସ୍ତାର କରିବା ପାଇଁ, ଭାରତୀୟ ଭବିଷ୍ୟକୁ ଉଜ୍ଜଳ ବନେଇବା ପାଇଁ ଜ୍ଞାନ ଯଜ୍ଞର ଆବଶ୍ୟକତା ରହିଛି। ସବୁଠୁ ବଡ ଆବଶ୍ୟକତା ହଉଛି ଜ୍ଞାନ ଯଜ୍ଞର, ବିଚାର କ୍ରାନ୍ତିର। ତେଣୁ ତୁମେ ଘର ଘର ଯାଅ, ଜନ ଜନଙ୍କ ପାଖକୁ ଯାଅ, ଅଲଗ ଜଗାଅ, ନବ ଯୁଗର ନୂଆ ଯୁଗର ସନ୍ଦେଶ ଶୁଣାଅ, ମୋ ସାହିତ୍ୟକୁ ପଢାଅ। ଯଦି ତୁମେ ଏତିକି କଲ, ମୁଁ ଦାବା କରୁଛି ନିଶ୍ଚୟ ଯୁଗ ବଦଳେଇ ଦେବି। ଆଜିର କାର୍ଯ୍ୟକ୍ରମ ଏଇଠି ସରୁଛି। ମୁଁ ପୁଣି ଥରେ କହିବି ଯେ ମାତ୍ର ଏତିକି ଦିନ ଧରିକି ଆମେ ଘରେ ଅଛେ ସମସ୍ତେ, କିଏ କେମିତି ସମୟ କାଟୁଛନ୍ତି ଆମେ ଜାଣିପାରୁନୁ। ଖାଲି ମିଛରେ କ୍ରୋକୋଡାଇଲ ଟିୟର୍ସ କାନ୍ଦୁଛୁ, କାନ୍ଦିଲେ ହବ ନାହିଁ। ସମୟ ଖରାପ ହେଇଛି। ଏ ସମୟ ଖରାପର ଏକମାତ୍ର କାରଣ ହଉଛି ମଣିଷର ମନୋଭୂମି। କୁତ୍ସିତ ବିକୃତ ମନୋଭୂମି ଦ୍ଵାରା ଏଗୁଡ଼ା ସବୁ ସୃଷ୍ଟି ହୁଏ। ମୁଁ ତମକୁ ଥରେ କହିଦେବି, ଗୋଟେ ଭଲ କଥା ବି କହିଦେବି। ଶ୍ରୀମାଙ୍କ କଥା ଆଗରୁ ଥରେ କହିଥିଲି, କେତେ ଲୋକ ଶୁଣିଥିବେ ଶୁଣି ନଥିବେ। ଶ୍ରୀମା ଥରେ ଜାପାନ ଯାଇଥିଲେ, ବହୁତ ପୁରୁଣା କଥା ଇଏ। ଜାପାନ ଯାଇଥିଲେ। ଜାପାନ ଯେତେବେଳେ ଗଲେ, ସେ ଜାପାନରେ ଗୋଟେ ଫ୍ଲୁ ହେଇଥିଲା। ମୁଁ ତ ସେତେବେଳେ ଯେତେବେଳେ ପ୍ରଥମେ ପଢିଥିଲି ଅନୁମାନ କରିପାରୁନଥିଲି, ଏବେ ଅନୁମାନ କରୁଛି ଏଇଟା ଆସିଲା ବେଳକୁ ସେ ଫ୍ଲୁ ଟା କେତେ ମାରାତ୍ମକ। ଜାପାନରେ ସେତେବେଳେ ଲୋକ କୁଆଡେ ରାସ୍ତା କଡରେ ଶହ ଶହ ଶବ ପଡୁଥାଏ, ଶବ ସତ୍କାର ପାଇଁ ବାଟ ନଥାଏ। ସେତିକି ବେଳେ ଶ୍ରୀମା ଥରେ ଯାଇଥିଲେ ଗୋଟେ କାମରେ, ଜଣେ ବନ୍ଧୁଙ୍କ ଘରେ ଥିଲେ। ଦେଖିଲେ ଯେ ସେଠି ଏତେ ଗୋଟେ ମହାମାରୀ ଆସିଛି, ସେ ଫ୍ଲୁ, ଏଇ ବି ଗୋଟେ ଫ୍ଲୁ ଯେ ଲୋକ ମରିଯାଉଛନ୍ତି, ଔଷଧ କିଛି ନାହିଁ ଏବଂ ବହୁତ କମ ଔଷଧ ଅଛି, ଔଷଧ ବି ସରି ସରି ଯାଉଛି, ରୋଗ କିଛି ଥଇଥାନ ହେଇପାରୁନି, ରୋକଥାମ ହେଇପାରୁନି। ସେ ଯାହାଙ୍କ ଘରେ ଥିଲେ ତାଙ୍କ ଘରେ ଚୁପଚାପ ରହନ୍ତି, ଜମା ଘରୁ ବାହାରନ୍ତିନି। ତାଙ୍କୁ ଅନେକ ଲୋକ ଭୟ ଦେଖାନ୍ତି, ଅନେକ କଥା କହନ୍ତି, ଏମିତି ଏମିତି ହଉଛି, ଏମିତି ହଉଛି ସଂକ୍ରମଣ, ଲୋକ ମରିଯାଉଛନ୍ତି, ବୋଧେ ଜାପାନ ପୁରା ସରିଯିବ, ଲୋକେ ସବୁ ମରିଯିବେ। ସେ କିନ୍ତୁ ଜମା ଭୟଭୀତ ହେଇନାହାନ୍ତି। କିନ୍ତୁ ଦିନେ ସେ କଣ କଲେ, କୌଣସି ଗୋଟେ କାମରେ ସହରର ଜାପାନର ଗୋଟେ ଯୋଉଠି ସେ ରହୁଥିଲେ ସେଇଠୁ ସେଇ ମୁଣ୍ଡରୁ ଅନ୍ୟ ମୁଣ୍ଡକୁ ଗଲେ, ଗୋଟେ ଗାଡିରେ ସେ ଗଲେ। ଗଲାବେଳେ ସେ ବିକଳାଙ୍ଗ ଦୃଶ୍ୟକୁ ଦେଖିଲେ, ଲୋକେ କେମିତି ଛଟପଟ ହଉଛନ୍ତି, ମରିଯାଉଛନ୍ତି ରାସ୍ତାରେ। ସେଇଦିନ ପର୍ଯ୍ୟନ୍ତ ସେ ଭୟ ପାଇନଥିଲେ। ସେଇଦିନ ଅଜାଣତରେ ତାଙ୍କ ମନକୁ ଗୋଟେ ଭୟ ଆସିଲା ଯେ ଏଇଭଳି ଅବସ୍ଥାରେ ଲୋକ ବଞ୍ଚୁଛନ୍ତି, ମୃତ୍ୟୁର ଏତେ ପାଖରେ। ଏବଂ ଯେତେବେଳେ ସେ ଫେରିଲେ, ହଠାତ୍ ତାଙ୍କ ଦେହକୁ ଜ୍ୱର ଆସିଲା, ଦେହ ତାତିଗଲା, ଖଇଫୁଟା ତାତି, ଅସମ୍ଭାଳ ତାତି। ସେ ଭଦ୍ର ମହିଳା ଯେ ତାଙ୍କର ହୋଷ୍ଟ ଥିଲେ, ସେ ସାଙ୍ଗେ ସାଙ୍ଗେ ତାଙ୍କର ଫ୍ୟାମିଲି ଡକ୍ଟରଙ୍କୁ ଡକେଇଲେ। ଫ୍ୟାମିଲି ଡକ୍ଟର ଆସି ଦେଖିଲେ, କହିଲେ ତୁମକୁ ସେଇ ଫ୍ଲୁ ଆରମ୍ଭ ହେଇଗଲା, ଆଉ ତୁମେ ବଞ୍ଚିବା ପାଇଁ ଯଦି ଚାହୁଁଛ ତାହେଲେ ତମକୁ ଗୋଟିଏ କାମ କରିବା ପାଇଁ ପଡିବ। ମୋ ପାଖରେ ଅଳ୍ପ ଔଷଧ ଅଛି, ମୁଁ ତୁମ ପାଇଁ କିଛି ଔଷଧ ଦେଇଯାଉଛି, ସେ ଔଷଧ ଖାଇନିଅ, ତୁମେ ବଞ୍ଚିଯିବ, ତା ଛଡା ଆଉ କିଛି ବାଟ ନାହିଁ। ସେମାନେ ତାକୁ କହିଲେ ମୋ ପାଖରେ ସେ ଔଷଧ ଆବଶ୍ୟକତା ନାହିଁ, ତୁମେ ଗୋଟେ କାମ କର, ସେ ଔଷଧ ସେମାନଙ୍କ ପାଇଁ ନିଅ ଯୋଉମାନଙ୍କ ପାଖରେ ଅନ୍ୟ କିଛି ବିକଳ୍ପ ନାହିଁ, ସେମାନେ ବଞ୍ଚି ଯାଆନ୍ତୁ, ମୁଁ ବାଟ ମୋର କରିବି। ବହୁତ ଅନୁରୋଧ ପରେ ମଧ୍ୟ ସେ ପ୍ରତ୍ୟାଖ୍ୟାନ କଲେ। ରାତି ହେଲା, ରାତି ବଢୁଥାଏ, ତାଙ୍କ ତାପ ବଢୁଥାଏ, ଉତ୍ତାପ ବଢୁଥାଏ, ଜ୍ୱର ବଢୁଥାଏ। ଏବଂ ସେ ନିଜେ ଲେଖିଛନ୍ତି, ଏ କଥା ମୁଁ ପଢିଛି, ସେ ଡେଲିରିୟମ ଭିତରକୁ ଚାଲିଗଲେ। ବିଳାପ ଯୋଉ କରନ୍ତି ମଣିଷ, ମାନେ ଚେତାଶୂନ୍ୟ ଅବସ୍ଥାରେ ବିଳାପ ଯେମିତି କରନ୍ତି, ସେ କଲେ। ବୋଧହୁଏ ସେ ଭାବିଗଲେ ସେଇ ଅବସ୍ଥାରେ ବୋଧହୁଏ ସେ ଚାଲିଯିବେ। ସେତିକି ବେଳେ ଗୋଟେ ଘଟଣା ଘଟିଲା। ସେ ଯେତେବେଳେ ସେ ଦେଖିଲେ କିଛି ଲୋକ ଯୋଉମାନଙ୍କର ମୁଣ୍ଡ ନାହିଁ, କାହାର ହାତ ନାହିଁ, କାହାର ଗୋଡ ନାହିଁ, ଅଶରୀରୀ ସବୁ, ଏଇଭଳି ଅବସ୍ଥାରେ ଲୋକ ଆସିକିରି ତାଙ୍କ ଛାତି ଉପରେ ମାଡି ବସିକିରି ତାକୁ ଶୋଷଣ କରୁଛନ୍ତି, ଶୋଷିବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କର ପ୍ରାଣ ଶକ୍ତିକୁ। ସେତିକିବେଳେ ସେ ଗୋଟେ ସମସ୍ତ ପ୍ରୟୋଗ କରିକି, ସେ ଯେହେତୁ ଓକଲ୍ଟିଷ୍ଟ ଥିଲେ, ଜାଣିଥିଲେ, ତାଙ୍କର ସମସ୍ତ ଶକ୍ତିକୁ ପ୍ରୟୋଗ କରିକି ତାଙ୍କୁ ସେମାନଙ୍କୁ ଛେଚାଡ଼ି ଦେଲେ ଏବଂ ସେମାନେ ସବୁ ପଡିଗଲେ, ଏଇ କୁଆଡେ ସବୁ ପଡିଗଲେ। ପଡିଗଲା ପରେ ସେ ଜାଣିଲେ ତୁମେ କିଏ, ସେ ପଚାରିଲେ। ଏବଂ ସେମାନେ କହିଲେ ଯେତେବେଳେ ଯୁଦ୍ଧ ହଉଥିଲା ଆମେ ସବୁ ଟ୍ରେଞ୍ଚ ଭିତରେ ଥିଲୁ ଲୁଚିକିରି, ବମ୍ ପଡିଛି, କାହାର ମୁଣ୍ଡ ଉଡି ଯାଇଛି, କାହାର ହାତ ଉଡି ଯାଇଛି, କାହାର ଗଣ୍ଡି ଉଡି ଯାଇଛି, ଏଇଭଳି ଅବସ୍ଥାରେ ଆମେ ସବୁ ମରିଯାଇଛୁ, ଆମେ ଜାଣିନାହୁଁ ଆମେ ମରିଯାଇଛୁ, ତେଣୁ ଆମେ ଅସୁବିଧା ହେଇକି ଅଛୁ ଏବଂ ଏ ଫ୍ଲୁ ଆମେ ତିଆରି କରୁଛୁ, ଏ ଫ୍ଲୁର କାରଣ ହଉଛି ଆମେ, ଯେହେତୁ ଆମେ ଏମିତି ଭାବରେ ଭୟଙ୍କର ଭାବରେ ମରିଛୁ, ଆମେ ପ୍ରତିଶୋଧ ନବୁ ଏବଂ ଆମେ ମରିବା ପାଇଁ, ଅନ୍ୟମାନଙ୍କ ମରିବା ପାଇଁ କାରଣ ସାଜିଛୁ। ତାପରେ ସେ ତାକୁ ବୁଝେଇଲେ, ତାଙ୍କର ଯାହା ବୁଝେଇବାର ଥିଲା ବୁଝେଇ ସାରିଲା ପରେ ସେମାନେ ଚାଲିଗଲେ। ସକାଳକୁ ଭୋର ଭୋରକୁ ତାଙ୍କର ଜ୍ୱର ଛାଡିଗଲା ଏବଂ ସେ ଉଠିକି ପ୍ରଥମ ବାକ୍ୟ କହିଥିଲେ, ଏବେଠାରୁ ଜାପାନରେ ଫ୍ଲୁ ସରିଗଲା। ଏବଂ ସେଇଦିନ ଠାରୁ ସେ ଯୋଉ ମହାମାରୀ ଆସିଥିଲା ଜାପାନକୁ ସେଟା ବନ୍ଦ ହେଇଗଲା। କେହି ଜାଣିଲେନି କାରଣ କିଛି। ବହୁତ ଦିନ ପରେ କଥା ପ୍ରସଙ୍ଗରେ ଥରେ ଶ୍ରୀମା ଏ କଥାକୁ, ଏ ରହସ୍ୟକୁ ଉଦ୍ଘାଟନ କରିଥିଲେ, ଜାଣିଲେ। ତେଣୁ ଆଜି ଯୋଉ ମାନସିକ ବିକୃତି ମଣିଷର ହେଇଯାଇଛି, ସେଇ କାରଣ ପାଇଁ ଭୟଙ୍କର ରୋଗ ସବୁ ଆସୁଛି। ତାକୁ ବୁଝିବା ଅବସ୍ଥାରେ ଲୋକ ନାହାନ୍ତି। ଲୋକେ ଖାଲି ଚାହୁଁଛନ୍ତି କେମିତି ଏଟା ସରିଯାଉ, ଲକଡାଉନ ଉଠିଯାଉ, ଆମେ ପୁଣି ଆଉଥରେ ଫେରିଯିବୁ, ଆଉଥରେ ପୁଣି ସେମିତି ମିଶିବୁ, ଗୋଳିଆ ଘାଣ୍ଟିଆକ ରହିବୁ। କିଛି ଦିନ ପରେ ଯଦି ବି ଉଠିଯିବ ଲକଡାଉନ, ତ କିଛି ଦିନ ପରେ ସେ ପୁଣି ଆସିବ। କାରଣ କରୋନା ଭାଇରସ ପୁରା ସମ୍ପୂର୍ଣ୍ଣ ସମାପ୍ତ ହଉଛି। ଜଣେ ଲୋକର କରୋନା ଡାକ୍ତର ମାନେ କହିଲେଣି ନେଗେଟିଭ ଆଜି ହେଲେ 2 ଦିନ ପରେ ପୁଣି ପଜିଟିଭ ହେଇପାରେ। ଇଏ ବସନ୍ତ ଭଳି ରୋଗ ନୁହେଁ ଯେ ଥରେ ବସନ୍ତ ହେଲେ ଆଉ ଥରେ ଲୋକକୁ ବସନ୍ତ ହବ ନାହିଁ। ଇଏ ସେ ରୋଗ ନୁହଁ। ଯଦି ଜଣେ ଆଜି ଭଲ ହେଇଯାଇଛି, ନେଗେଟିଭ ହେଇଛି, ଡାକ୍ତର କହୁଛନ୍ତି 15 ଦିନ ପର୍ଯ୍ୟନ୍ତ ଘରେ ରହିକି ଦେଖ, ତାହେଲେ କ୍ୱାରେଣ୍ଟାଇନରେ ରୁହ, 15 ଦିନ ପରେ ଦେଖିବା ନେଗେଟିଭ ଅଛି କି ନାହିଁ। ଆଜି ନେଗେଟିଭ ହେଇଛି ମାନେ ନୁହଁ ଯେ 15 ଦିନ ତମେ ରାସ୍ତାରେ ବୁଲିବ, ଲୋକଙ୍କ ସହିତ ମିଶିବ, ହୁଏତ ଆଉ ଥରେ ପୁଣି ରୋଗ ସଂକ୍ରମଣ ହେଇଯିବ। କହିଲେଣି ୱୁହାନରେ କୁଆଡେ ପୁଣି ଆଉ ଥରେ ଦ୍ୱିତୀୟ ଥର ପାଇଁ ଫେରିଲାଣି ସଂକ୍ରମଣ, ଆଉ ଥରେ ଫେରିଲାଣି। ତା କାରଣ ହଉଛି ଏଇଆ। ତେଣୁ କହିବାର କଥା ହଉଛି ଯେ ଆମେ ଆମର ମନୋଭୂମିକୁ ନ ବଦଳିଲା ପର୍ଯ୍ୟନ୍ତ, ଏ ବିକୃତିକୁ ନ ହଟିଲା ପର୍ଯ୍ୟନ୍ତ ଅନେକ ରୂପରେ ମହାମାରୀ ସବୁ ଆସିବ। ପୂଜ୍ୟ ଗୁରୁଜୀ କହିଛନ୍ତି, ଅନ୍ୟମାନେ କହିଛନ୍ତି, ନୋଷ୍ଟ୍ରାଡାମସ୍ ଲେଖିଛନ୍ତି, ଅନେକ ଲୋକେ ଭବିଷ୍ୟତ ବକ୍ତା ମାନେ କହିଛନ୍ତି ସମୟ ସମୟରେ ମାନେ ସବୁ ଆସିବ, କିନ୍ତୁ ପୃଥିବୀକୁ ନଷ୍ଟ କରିବା ପାଇଁ ଦିଆଯିବ ନାହିଁ। ଏ କଥା ପୂଜ୍ୟ ଗୁରୁଜୀ ଲେଖିଛନ୍ତି ଯେ ପୃଥିବୀ ଦୁନିଆ ନଷ୍ଟ नहीं होगी ବରଂ ଶ୍ରେଷ୍ଠତର ବନେଗି। ଏ କଥାକୁ ପୂଜାରେ ପକେଇବା ପାଇଁ ପଡିବ। ଏକବିଂଶ ଶତାବ୍ଦୀ ଉଜ୍ଜଳ ଭବିଷ୍ୟତ, ଏ କଥାକୁ ବାରମ୍ବାର ପୂଜାରେ ପକେଇବା ପାଇଁ ପଡିବ। ଏବଂ ଗୁରୁଜୀଙ୍କର ଭବିଷ୍ୟତବାଣୀ ଯୋଉମାନଙ୍କ ପାଖରେ ଅଛି, ଯୋଉମାନେ ପଢୁଛନ୍ତି, ଜାଣୁଛନ୍ତି, ଯେ ନିଶ୍ଚିତ ଭାବରେ ଗୋଟେ ମଣିଷ ଗୋଟେ ଯୋଉ ସୁପର ମାଇଣ୍ଡ ଯୋଉଟା ଶ୍ରୀଅରବିନ୍ଦ କହିଥିଲେ, ଅତି ମାନସ ସ୍ତରର ଜୀବନ ବଞ୍ଚିବ, ଏଇ ପୃଥିବୀ ସ୍ୱର୍ଗରେ ପରିଣତ ହବ। ଏଇ କଥାକୁ ସବୁବେଳେ ଦୋହରେଇ ଦୋହରେଇ ପୂଜା କରିବା ପାଇଁ ପଡିବ। ଆଖି ଆଗରେ ଇଏ ଚିତ୍ରକୁ ଆଙ୍କିବା ପାଇଁ ପଡିବ ଯେ ଇଏ ଯଦି ହେଇନଥାନ୍ତା ତାହେଲେ ପୂଜା ପରେ କଥା ଲେଖିଛନ୍ତି କାହିଁକି? ସେ ତ ଗୋଟେ ଜାଗାରେ ଷ୍ଟପ୍ କରିଦେଇଥାନ୍ତେ, ଦେଖିଥାନ୍ତେ ଯେ ପରେ ଏ ଦୁନିଆ ବନ୍ଦ ହେଇଯିବ। ଏ ଦୁନିଆ ବନ୍ଦ ହବ ନାହିଁ, ହୁଏତ ଅନେକ ଲୋକ ଚାଲିଯିବେ, ଚାଲିଯିବାର ସମ୍ଭାବନା ରହିଛି। ବେଳେ ବେଳେ ଏମିତି ହୁଏ, ଘଟଣା ହୁଏ। ପ୍ଲେଗ ଆସିଥିଲା, ଫ୍ଲୁ ଆସିଥିଲା, ଏଇ ଘଟଣା ଗୋଟେ ଆସିଛି, ଇବୋଲା ଆସିଥିଲା, ସାର୍ସ ଆସିଥିଲା, କେତେ କେତେ ଆସିଛି, ବହୁତ ଲୋକ ମରିଛନ୍ତି। କିନ୍ତୁ ଏଇଟା ଗୋଟେ ପୃଥିବୀ ବ୍ୟାପୀ ହେଇଯାଇଛି, ଯାହାଫଳରେ ସମସ୍ତେ ଜାଣିବାର ସୁଯୋଗ ହେଲା। ଇବୋଲା ଆସିଥିଲା ବେଳେ ଆମେ ଏତେ ଭାରତ ଜାଣିପାରିଲୁନି, ସାର୍ସ ଆସିଥିଲା ବେଳେ ଆମେ ଏତେ ଜାଣିପାରିଲୁନି, ସ୍ୱାଇନ୍ ଫ୍ଲୁ ବେଳେ ଟିକେ ଜାଣିଥିଲୁ। ଏଇଟା କିନ୍ତୁ ପୃଥିବୀର ସବୁ ଦେଶ ଜାଣିଗଲେ। 210 ଦେଶ ପୃଥିବୀର ବର୍ତ୍ତମାନ ଆକ୍ରାନ୍ତ ହେଇଗଲେଣି। ତେଣୁ ବର୍ତ୍ତମାନ ଜାଣିବାର କଥା ଯେ ଆମେ ବହୁତ ସଂଯମ ଆମେ ଫେରିବା। ଯୋଉ କଥା ଗୁରୁଜୀ କହୁଥିଲେ, ବ୍ରାହ୍ମଣ ଜୀବନ, ସଂଯମିତ ଜୀବନ, ଅନୁଶାସନର ଜୀବନ, ଶୃଙ୍ଖଳାର ଜୀବନ ଆମକୁ ପୁରା ମିଳିଯାଇଛି ବୋଲି ଖାଲି 5 ପ୍ରକାର ଖାଇକି ବଞ୍ଚିବା ସେଇଟା ଠିକ ଜୀବନ ନୁହେଁ। ଏଇଟା ପ୍ରକୃତିକୁ ଉପହାସ କଲା ଭଳି ହବ। ଏ କଥା ଲୋକେ ବୁଝୁନାହାନ୍ତି, ସାଧାରଣ ଲୋକ ଏ କଥା ବୁଝୁନାହାନ୍ତି। ତେଣୁ ବାରମ୍ବାର ଟିଭିରେ ମଧ୍ୟ କହୁଛନ୍ତି ଲୋକେ ଯେ ଆପଣମାନେ ବର୍ତ୍ତମାନ ସମୟରେ ପେଟକୁ ଭରିକିରି ତେଣୁ ଖାଆନ୍ତୁ ନାହିଁ, ଅଳ୍ପ ଖାଆନ୍ତୁ, ଅଳ୍ପ ଜିନିଷ କରି ଖାଆନ୍ତୁ। କାରଣ ସବୁବେଳେ ପ୍ରକୃତି ସହିତ, ପ୍ରକୃତିର ଇଙ୍ଗିତ ଇଶାରା ସହିତ ତାଳମେଳ ରଖିକି ଚାଲନ୍ତୁ, ତାହେଲେ ପ୍ରକୃତି ବୁଝିଯିବ ଇଏ ମୋର ସଂକେତକୁ ବୁଝିଲାଣି। ଯଦି ଆମେ ଘରେ 10 ପ୍ରକାର 5 ପ୍ରକାର କରିକି 9 ଜଣ 8 ଭଜା କରିକିରି ଖାଇବା, ପ୍ରକୃତି କଣ ବୁଝିବ ଯେ ଇଏ ମତେ ଉପହାସ କରୁଛି, ଇଏ ମତେ ଥଟ୍ଟା କରୁଛି, ମୁଁ ଏତେ ବିପଦ ଆକୁ ଆଣିଦେଲି, ତଥାପି ଇଏ ଭାବୁଛି ମୁଁ ଏମିତି ଖାଇ ପିଇ ମସ୍ତ କରିବି, ଘରେ ରହିବି, ମୋର କୋଉ ଅଭାବ ଅଛି କି, ମୋ କୋଉ ଜିନିଷର ଅଭାବ ଅଛି? ଆକୁ ଆହୁରି ଦଣ୍ଡ ଭୋଗିବା ପାଇଁ ପଡିବ, ଏ ଦଣ୍ଡକୁ ଆହୁରି ବିଶୁଦ୍ଧ କରିବା ପାଇଁ ପଡିବ, ପ୍ରଶସ୍ତ କରିବା ପାଇଁ ପଡିବ। ଏ କଥା ନ ହଉ। ମଣିଷ ସମାଜ ଯେତିକି ଦଣ୍ଡ ପାଇଲାଣି ବହୁତ ହେଲାଣି ବୋଲି ଲାଗୁଛି। ପ୍ରାର୍ଥନାକୁ ସେଇ ଦିଗରେ ବଢାଅ ଯେ ଇଏ ବଦଳି ଯାଉ, ଲୋକଙ୍କର ମନ ଭିତରକୁ ସଦ୍ବୁଦ୍ଧି ଆସୁ, ଗୁରୁଜୀ କେମିତି ହେଲେ ସବୁ ସଦ୍ବୁଦ୍ଧି ପୁରାନ୍ତୁ ଏବଂ ଏକବିଂଶ ଶତାବ୍ଦୀ ଉଜ୍ଜଳ ଭବିଷ୍ୟତ ତାକୁ ସବୁବେଳେ ଧ୍ୟାନରେ ରଖିବା। ଗୁରୁଜୀଙ୍କର ଯୋଉ ଯୋଉ ବାଣୀ ରହିଛି ଆମ ପାଖରେ, ସେ ଏ ପୃଥିବୀକୁ ନଷ୍ଟ କରିବା ପାଇଁ ଦିଆଯିବ ନାହିଁ। ଗୁରୁଜୀ ଲେଖିଛନ୍ତି ଗୋଟେ ବହି ଗୁରୁଜୀଙ୍କର ଅଛି, ସେ ବହିରେ ସେ ଲେଖି ଦେଇଛନ୍ତି। ସେ ବହିରେ କଣ ଲେଖିଛନ୍ତି? ସେ ଲେଖିଛନ୍ତି ଦୁନିଆ ନଷ୍ଟ नहीं होगी ଶ୍ରେଷ୍ଠତର ବନେଗି। ସେ ବହିରେ ସେ ଲେଖି ଦେଇଛନ୍ତି। ସେ ଅନେକ ଲୋକଙ୍କ କଥା ମୁଁ ଶୁଣୁଛି ଭବିଷ୍ୟତ ବକ୍ତା, କିନ୍ତୁ ତାଙ୍କ ସହିତ ମୁଁ ଏକମତ ହେଇପାରିବୁ ନାହିଁ। ମୋର ଦୁଃଖ, ମୁଁ ସେମାନଙ୍କୁ ଅପମାନ କରିବା ପାଇଁ ଏକଥା କହୁନାହିଁ, କିନ୍ତୁ ମୁଁ ଜାଣିଛି ମର୍ଯ୍ୟାଦାକୁ ଭାଙ୍ଗି ଦେଇକିରି ବ୍ୟକ୍ତି ବହୁତ ଦଣ୍ଡ ପାଇଛି, ଆଗକୁ ମଧ୍ୟ ପାଇବ। କିନ୍ତୁ ମୁଁ ସବୁ କଥାକୁ ପ୍ରତ୍ୟକ୍ଷ ପରୋକ୍ଷକୁ ବିଶ୍ଳେଷଣ କରିକିରି ଏଇ କଥା କହୁଛି, ଲୋକେ ଯୋଉ କହୁଛନ୍ତି ସେ କଥା ନୁହଁ, ମୁଁ କହୁଛି ଗୋଟିଏ ଗୋଟିଏ କରି ସବୁ ସଙ୍କଟ ଟଳିଯିବ, ଅଣୁଯୁଦ୍ଧ ହେବ ନାହିଁ। ଏ ପୃଥିବୀ ସେମିତି ରହିବ ଯେମିତି ଆଜି ତମେ ଦେଖୁଛ। ପ୍ରଦୂଷଣକୁ ମନୁଷ୍ୟ ସମ୍ଭାଳି ପାରିବ ନାହିଁ, ତେବେ ଅନ୍ତରୀକ୍ଷ ପ୍ରବାହ, ଭଗବତ ପ୍ରବାହ ତାର ପରିଶୋଧନ କରିବା ପାଇଁ ଓହ୍ଲେଇ ଆସିବ। ଜନସଂଖ୍ୟା ଯେତେ ତେଜିରେ ବଢୁଛି, ଏକ ଶତାବ୍ଦୀ ଭିତରେ ସେ କମିକିରି ଅଧା ହେଇଯିବ। ମରୁଭୂମିରେ ଫସଲ ତିଆରି ହବ ଇତ୍ୟାଦି କଥା ବହୁତ କଥା ଲେଖିଛନ୍ତି। ଅନ୍ୟ ସମୟରେ ଆମେ ତାକୁ ଆଲୋଚନା କରିବା। ତେଣୁ ଅଦୃଶ୍ୟ ଜଗତର ଯୋଉ ହଲଚଲ ସୃଷ୍ଟି ହେଇଯାଇଛି, ଠିକ କଥା ବାତାବରଣକୁ ବଦଳେଇବ। ଚିନ୍ତନରେ ଅଧ୍ୟାତ୍ମ ତତ୍ତ୍ୱକୁ ପ୍ରବେଶ କରେଇବା ଆମେ ଏବଂ ଭାବନା କରିବା ଯେ ଇଏ ବିନାଶର ସମୟ ଟଳିଯିବ, ଇଏ ନବସୃଜନର ସମୟ, ଇଏ ଘୋର ତମିସ୍ରା ଅନ୍ତ ହବ, ଉଷାକାଳ ପାଖରେ ପହଞ୍ଚିଲାଣି, ଅରୁଣୋଦୟ ଆସିକି ପହଞ୍ଚିଗଲାଣି। ତେଣୁ ସେ କହୁଛନ୍ତି ନିଜ ଯିଏ ଯିଏ ଅନ୍ଧାରକୁ ଦେଖୁଛନ୍ତି ଦେଖନ୍ତୁ, କିନ୍ତୁ ମୋର ଦିବ୍ୟ ଦର୍ଶନ ଉଜ୍ଜଳ ଭବିଷ୍ୟତକୁ କାହିଁକି ଦେଖିପାରୁଛି। କେତେ ସୁନ୍ଦର କଥା ଲେଖିଛନ୍ତି। ସେ କହୁଛନ୍ତି ଯେ ଲୋକେ ଅନ୍ଧାରକୁ ଦେଖୁଛନ୍ତି, କିନ୍ତୁ ପାଖରେ ଅରୁଣୋଦୟକୁ ଦେଖି ପାରୁନାହାନ୍ତି। କେଜାଣି କାହିଁକି ମୋର ଯୋଉ ଦିବ୍ୟ ଦୃଷ୍ଟି, ସେ ଉଜ୍ଜଳ ଭବିଷ୍ୟତକୁ କେବଳ ଦେଖୁଛି। ଲାଗୁଛି ଏଇ ପୁଣ୍ୟ ପ୍ରୟାସରେ ସୃଜନର ପକ୍ଷଧର ଦେବଶକ୍ତି ମାନେ ପ୍ରାଣ ପ୍ରଣରେ ଜୁଟି ଗଲେଣି। ତେଣୁ ଆମେ ସେଇ ସୃଜନ ପ୍ରୟାସରେ ଅକିଞ୍ଚନ ଘଟକ ରୂପରେ କିଛି ତ କରିବା, କିଛି ତ ଅନୁଦାନ ଦବା। ଏ ଅବସର ସେଥିପାଇଁ ଆମକୁ ମିଳିଛି, ଏ ସୁଯୋଗ, ଏ ସୌଭାଗ୍ୟ ଅତ୍ୟନ୍ତ ସନ୍ତୋଷର କଥା, ଅସାଧାରଣ ଆନନ୍ଦ ଦବ ଆମକୁ, ଯଦି ଆମେ ଆକୁ ବୁଝିବା ଏବଂ ଏଇ ଦିଗରେ ଆମେ ନିଜକୁ ଲଗେଇ ଦବା। କାର୍ଯ୍ୟକ୍ରମ ବୈଠକ ରଖିଦେବି, ପୁଣି ଥରେ କହିବି।